एमएससी पाठ पढ़िले किंतु भाषा साहित्य को छाड़िले नहीं। साहित्य पाई सृष्टि करी चलिले अमूल्य कविता मान। करोना समय थिला तांको कवियत्री जीवन प्रारंभ। तबे केमिति थिला ए यात्रा आज तांकरी पाखरु जानिबा। आम पाखरु उपस्थित अछंती श्रीमती चपला त्रिपाठी, तांको स्वागत करिबा कार्यक्रम को। नमस्कार। जय जगन्नाथ। ओडिशावासी को मोर नमस्कार। पूरा अर्गस टीवी परिवार को आपण को मोर सादर प्रणाम। तो आपण जने कवियत्री भावरे बेस परिचित, किंतु आपण को संपर्क रे आपण कोन कहिबे? मु हली गोटे साधारण घर झियो। मो बापा जने शिक्षक थिले। तापरे गाँव रु मु पाठ पढ़िया पई सहर को आसिली। मो मौसी को पाखे रहिकी पाठ पढ़िली। आउ पाठ पढ़ला परे बाहा हेकी एबे मो भुवनेश्वर रहुची मो परिवार नेकी। स्वामी जने बैंकर। आउ तापरे जीवन चली सर कि जीवन में केवे सुजोग मिल नाला कि करी खाली पाठ पढ़ी घरे ही रहुथिली। अच्छा, तो जीवन में करिबा पई एते जिनस थिला किंतु आपन लेखा को काई बाछले, साहित्य को काई बाछले, कविता को काई बाछले? एटा को माने आपन को विश्वास हबो कि नाही, एटा गोटे भगवान को आशीर्वाद कहले चले। मो पई मु चाकरी कलिनी। मो बापा बहुत मन दुख रहुथिला किंतु मते किछ लागुन था। हाँ ठीक अछि, चाकरी तो बहुत लोग भी करू नाहंती। किंतु करोना समय रे दिने स्वामी को एमती कहली जे तुम्हें चाकरी कर भल लगुच मत खाली घर काम करके रहा पड़ी घर भितर। अच्छा। सी मत गोटे जिनस कहले जोटा कि मत बहुत आश्चर्य लगला। तुम्हें लेखालेखी करुन कहली उल्टा कथा ये तो कह कथा नुहे कि बोधे माँ सरस्वती मुहर से मत कहले आईठ मोर आरंभ है कविता लेखा। से दिन से जो कहली बसिकी पुणी मो फोन धरिकी बसिगली कविता मुझे कौन लिखी किसी समय से भाविली कविता मुझे तो किसी लेखालेखी के मो जीवन में कौन लिखी। से आपण वीडियो से मत मिलगला आपणकर अश्रुमोचन सर सहित से वीडियो से सावित्री उपर आप गोटे पोएट्री कही से मन को बहुत पाइला सर। से कह गले आपण हूँ मोर द्रोणाचार्य मुण एकलव्य आपण कविता शुणिकी मुझे प्रेरणा पाइली लेखापी। बहुत धन्यवाद देवी आपनको हृदय रु धन्यवाद दउची आपण एमती लेखि चालंतु कारण लेखा जारी रहिबा त आवश्यकता रहिछि। किंतु मु एठी कहि पारे जे गोटे सफल पुरुष पछरे गोटे नारी रा हात थाए बेली कुहा जाय किंतु एठी आपण कवियत्री हबा पछरे आपणकर स्वामीकर हात स्वामीकर हात आ मो भाईकर भी हात अछि जे कि मो कविता को आउट गोटे पाद आगो को नबा पई मते सहाय्य करथिले। से मत गोटे आप मध्यम से मोर कविता सब स्टोर करने कहले सुनो सुनाओ से कविता सब स्टोर कर रखुची। इंडिया शॉर्ट फास्ट शॉर्ट ऑडियो आप सर जमी टिकटॉक सब करुले बर्तमान तो लोक समय ना आप जानते समय समस्त कम कि शुणा पढ़ापी बर्तमान बेस कथ शुणा पढ़ा कह धर्य ना ये जो आम होगा व्यस्तबह जीवन ता भर कि ये दरकार खाली सब भिड देखिले भी आपको आखि प्रेसर पड़ा ये सब जिनस को मो भाया हाउस वाइफ जो मैंने कड़े बाहरी पारे किसी करें घर बसिक कविता किंबा एनी ऑडियो टैलेंट आपन को अच्छी आपन को पाखरे आपन से ऐप रे रिकॉर्ड करी पोस्ट कर परिवे। अच्छा, ऐप माध्यम रे तो आपनकर कविता अनेक श्रोता सुनी थिबे तो हम अर्गस न्यूज रा कथा साहित्य रा कार्यक्रम रे आपन गोटे कविता आदि निश्चय सुनाइबी सर। मो महाप्रभु जगन्नाथ को बहुत माने आ तांकरी ना नै कि गोटे आरंभ करबी भक्ति गीत। श्रीमंदिर रे रही दिन काटुछ गोसाई मो भंगा कुड़िया दुख बुझी पारो नाही। श्रीमंदिरे रही दिन काटुछ गोसाई मो भंगा कुड़िया दुख बुझी पार नाही। सारा जगतर बंधु बोलाउछु तुहि सारा जगतर बंधु बोलाउछु तुहि भकत को भाव डोरे बांधी अछु तुहि भकत को भाव डोरे बांधी अछु तुहि बीती जाऊ ए जीवन बीती जाऊ ए जीवन तते चाह चाह श्रीमंदिरे रही दिन काटुछ गोसाई। मुझे अंध मो लौड़ी बनी जाओ तुहि मुझे अंध मो लौड़ी बनी जाओ तुहि रास्ता देखा तू मते निजे जह्न होई रास्ता देखा तू मते निजे जह्न होई सारा दुनिया ठू प्रिय सारा दुनिया ठू प्रिय मोर जे तुहि श्रीमंदिर रही दिन काटुछ गोसाई। षाठिए पौटी भोग खाऊछु तुहि षाठिए पौटी भोग खाऊछु तुहि मो दिन कटई प्रभु लुह पीबी
ମୋ ଦିନ କଟାଇ ପ୍ରଭୁ ଲୁହ ପିଇ ପିଇ ଦୟାକର ଦୀନବନ୍ଧୁ, ଦୟାକର ଦୀନବନ୍ଧୁ ଭାସିଯାଏ ମୁହିଁ, ଦୟାକର ଦୀନବନ୍ଧୁ ଭାସିଯାଏ ମୁହିଁ, ଶ୍ରୀମନ୍ଦିରେ ରହି ଦିନ କାଟୁଛ ଗୋସାଇଁ, ମୋ କୁଡ଼ିଆ ଦୁଃଖ ତୁମେ ବୁଝିପାର ନାହିଁ। ଜଗନ୍ନାଥଙ୍କ ଉଦ୍ଦେଶ୍ୟ କବିତା। ଦୀନବନ୍ଧୁ ନିଶ୍ଚିନ୍ତ ଆପଣଙ୍କ ଦୁଃଖ ବୁଝିବେ, ତ ଆପଣ ଏ କବିତା ଲେଖା ଏମିତି ଜାରି ରଖନ୍ତୁ। ତ କବିତା ଲେଖିବା ପରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଛି ବୋଲି ଆପଣ କିଛି ଅନୁଭବ? ନିଶ୍ଚୟ ପରିବର୍ତ୍ତନ ହେଇଛି ସାର୍। ଆଗରୁ ମୁଁ ମୋ ହଜବ୍ୟାଣ୍ଡଙ୍କ ସ୍ତ୍ରୀ ଭାବରେ ପରିଚିତ ଥିଲି। ଆଚ୍ଛା। ବର୍ତ୍ତମାନ ମୁଁ ଚପଳା ତ୍ରିପାଠୀ, ନିଜର ଗୋଟେ ପରିଚୟ ପାଇଯାଇଛି। ବହୁତ ସୁନ୍ଦର କଥାଟିଏ। କବିତାକୁ ଲୋକମାନେ ଆଜି ବି ଭଲ ପାଉଛନ୍ତି, ତାଙ୍କ ପାଖରେ କବିତାକୁ ପହଞ୍ଚେଇବାର ଗୋଟେ ମାଧ୍ୟମ ଦରକାର ହୋଇଛି। ଆଚ୍ଛା, କବିତାକୁ ଭଲ ପାଇବା ପାଇଁ ଆଉ ଟିକେ ଆପଣ କହୁଛନ୍ତି ଆଉ ଟିକେ ମାଧ୍ୟମ ଦରକାର, ଯେଉଁ ମାଧ୍ୟମ ଦ୍ୱାରା ତାଙ୍କ ପାଖରେ ପହଞ୍ଚି ପାରିଲେ ସେମାନେ ବହୁତ ଖୁସି, ଆଉ ଟିକେ ବହୁତ ଗ୍ରହଣ କରିବେ, ଶ୍ରୋତା ବଢ଼ିବେ, ଆଉ କବିମାନଙ୍କର ବି ସମ୍ମାନ ବଢ଼ିବ। ହଁ, ନିଶ୍ଚିନ୍ତ ଭାବରେ। ସେଥିପାଇଁ ତ ଆମର କୁହାଯାଇଛି, ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶରେ। ତ ଏ କବି ପୂଜାର ପରମ୍ପରା ତ ଆଗରୁ ଆମ ସଂସ୍କୃତିରେ ଅଛି। ତ ଏ ଲେଖା ଆପଣ ଯେଉଁ ଜାରି ରଖିଛନ୍ତି, ଆର କିଛି ପୁସ୍ତକ ଆକାରରେ ଆପଣ ପ୍ରକାଶ କଲେଣି ନା କେବଳ? କେବେ କରିନି, କେବଳ ସେଇ ସୁନାରେ ହିଁ ଷ୍ଟୋର କରିଦେଇଛି ସବୁ। ଲେଖା ଚାଲିଛି, ଦେଖାଯାଉ କେତେ ବାଟେ ଯାଉଛି। ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ବହୁତ ଶୀଘ୍ର ପବ୍ଲିକେସନ ହେଇଯିବ। ହଁ, ନିଶ୍ଚିନ୍ତ। ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ତ ଆପଣ କେବେ ଲେଖି ପାରିନଥାନ୍ତେ। ତ ଏଭଳି ଏକ ସ୍ୱାମୀ ପାଇଛନ୍ତି, ସେଥିପାଇଁ ମୁଁ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛି। ସଞ୍ଜୀବ କୁମାର ମହାପାତ୍ର, ହଁ, ତ ମହାପାତ୍ର ସାର୍ଙ୍କୁ ଏଇଠୁ ଧନ୍ୟବାଦ ଦେଉଛି ଯେ ଯେମିତି ଆପଣଙ୍କୁ କବିତା ଲେଖିବା ପାଇଁ କି ସେ ପ୍ରୋତ୍ସାହନ ଯୋଗାଇଲେ, ବହୁତ ଶୀଘ୍ର ମଧ୍ୟ ଗୋଟେ ପୁସ୍ତକ ବାହାର କରିବେ। ପରିବାରରେ ସବୁ କିଏ କିଏ ଅଛନ୍ତି? ମୋ ପରିବାରରେ ସାର୍, ପରିବାର କହିଲେ ମୁଁ ପୁରା ବୁଝୁଛି, ମୋର ବାପ ଘରଠୁ ନେଇକି ଶାଶୁଘର ପର୍ଯ୍ୟନ୍ତ। ମୋର ବାପା ମା, ଭାଇ, ଦୁଇଟା ଭାଇ, ମୋର ସାନ ଭାଇ, ତାଙ୍କର ସ୍ତ୍ରୀମାନେ, ତାଙ୍କର ପିଲା ତିନି ଜଣ ଝିଆରୀ ମୋର ଅଛନ୍ତି ବାପ ଘରେ, ମୋ ପିସି, ମୋର କାକା ସମସ୍ତେ ଅଛନ୍ତି। ଆଉ ତାପରେ ଶାଶୁଘରେ ମୋର ଶ୍ୱଶୁର, ଶାଶୁ, ମୋର ଆଉ ଦୁଇ ଦେଢ଼ଶୁର ଅଛନ୍ତି, ଦୁଇ ନଣନ୍ଦ ଅଛନ୍ତି, ଆଉ ମୋର ଦୁଇ ପୁଅ ସାର୍। ଆଚ୍ଛା। ବଡ଼ ପୁଅ ଏବେ ପ୍ଲସ୍ ଟୁ ପାସ୍ କରିଛି, ଆଉ ସାନ କ୍ଲାସ୍ ସିକ୍ସରେ ପଢ଼ୁଛି। ସେ ଦୁଇ ଜଣ ମୋର ସବୁଠୁ ବଡ଼ ଶ୍ରୋତା ବି, କ୍ରିଟିକ୍ ବି। ଆଉ ମୋର ଶ୍ରୋତା ଲିଷ୍ଟରେ ମୋ ଶ୍ୱଶୁର ଆଉ ଶାଶୁ, ମୋ ବାପା ମା, ଏମାନେ ହେଉଛନ୍ତି ମୋର ପର୍ମାନେଣ୍ଟ ଶ୍ରୋତା। କବିତା ଲେଖିଲେ ସେମାନେ ଶୁଣନ୍ତି। ନିଶ୍ଚିନ୍ତ ଭାବରେ, ଯଦି ନିଜ ପରିବାର ଲୋକ ଯେଉଁ କଥାକୁ ଶୁଣି ପାରୁଛନ୍ତି, ସମାଜ ନିଶ୍ଚିନ୍ତ ଭାବରେ ତାକୁ ଶୁଣିବ ଏବଂ ଗ୍ରହଣ କରିବ। ତ ସାହିତ୍ୟ ସମାଜର ପ୍ରତିବିମ୍ବ, ଏ କଥା ଆପଣ ମଧ୍ୟ ଶୁଣିଥିବେ। ତେବେ କାହିଁକି ଆମେ କହିବା ଯେ ସାହିତ୍ୟ ସମାଜର ଏକ ପ୍ରତିବିମ୍ବ? ସାର୍ ଦେଖନ୍ତୁ, ସାହିତ୍ୟ ସମାଜର ପ୍ରତିବିମ୍ବ ନିଶ୍ଚୟ ପ୍ରତିବିମ୍ବ, କାହିଁକିନା ସମାଜ ସାହିତ୍ୟ ବିନା ଚଳିପାରିବ ନାହିଁ। ସାହିତ୍ୟ ହିଁ ଆଇନା ଦେଖାଏ ସମାଜକୁ। ଆମକୁ ଆଗକୁ ବଢ଼ିବାକୁ ହେଲେ ଶିକ୍ଷା ନିହାତି ଦରକାର। ଶିକ୍ଷା ଆରମ୍ଭ ହୁଏ ସାହିତ୍ୟରୁ। ଆମେ ଅ ଆ ନ ଶିଖିଲେ ଲେଖିପାରିବା ନାହିଁ। ତେଣୁ ସମାଜର ଅ ଆ ଆଉ ସମାଜର ରୀତିନୀତି, ନିଜର ସଂସ୍କୃତିକୁ ବଞ୍ଚେଇବା ପାଇଁ ସାହିତ୍ୟ ହିଁ ଏକମାତ୍ର ମାଧ୍ୟମ। ତେଣୁ ସାହିତ୍ୟ ହିଁ ସମାଜର, ତ ସାହିତ୍ୟ ସମାଜକୁ ସୁଧାରିବା ପାଇଁ ଏକ ମାଧ୍ୟମ ବୋଲି ଆମେ କହିପାରିବା। ତ ଆପଣ ଯେତେ ସାହିତ୍ୟିକଙ୍କୁ ନିଶ୍ଚିତ ଭାବରେ ଆପଣ ଲେଖୁଛନ୍ତି, ମାନେ ପଢ଼ୁଥିବେ, ଯେଉଁ ସାହିତ୍ୟିକମାନେ ଅନେକ ମୂଲ୍ୟବାନ କବିତା ହଉ, ଗଳ୍ପ ହଉ, ରମ୍ୟ ରଚନା ହଉ, ଯାହା ସବୁ ଆମ ସମାଜକୁ ଦେଇ ଚାଲିଛନ୍ତି, ଆପଣ କେଉଁ ସାହିତ୍ୟକୁ ବେଶୀ ଫଲୋ କରନ୍ତି ବା ପଢ଼ନ୍ତି? କହିବାଟା ବହୁତ ହେଇଯିବ, ଇଏ ମୁଁ ଆପଣଙ୍କୁ ହିଁ ସବୁଠୁ ବେଶୀ ଫଲୋ କରେ, ଆପଣଙ୍କ କବିତା। ଆଉ ବାକି ବଡ଼ ବଡ଼ କବିମାନଙ୍କର କବିତା ବି ବେଳେବେଳେ ପଢ଼େ, କିନ୍ତୁ ମୋଷ୍ଟଲି ମୁଁ ଆପଣଙ୍କୁ ହିଁ ଫଲୋ କରେ। ସୁନ୍ଦର ଭଜନଟି ଆପଣ କହିଲେ, ଆଉ କିଛି କବିତା ମନେ ଅଛି ଆପଣଙ୍କର? ଅଛି, ମୋ ମାଆର ସବୁବେଳେ କମ୍ପ୍ଲେନ୍ ଯେ ମୁଁ ତାକୁ ଭଲ ପାଏନି, ବାପାଙ୍କୁ ବେଶୀ ଭଲ ପାଏ। ତାକୁ ଲାଗେ ସେମିତି, ମୁଁ ଜାଣିନି। କବିତା ମାଧ୍ୟମରେ ମାଆକୁ ଜଣେଇବାକୁ ଚାହୁଁଛି, ଖାଲି ମାଆକୁ ନୁହେଁ, ମୁଁ ଦୁନିଆର ସବୁ ମାଆଙ୍କୁ ଏଇ କବିତାଟା ମୋର ଡେଡିକେଟ୍ କରୁଛି। ମା, ମୁଁ ତତେ ବହୁତ ଭଲ ପାଏ, ବାପାଙ୍କ ଭଳିଆ ମୁଁ ତତେ ବି ବହୁତ ଭଲ ପାଏ। ରହିଯାରେ ସମୟ ତୁ କହିଯା ମତେ, ରହିଯାରେ ସମୟ ତୁ କହିଯା ମତେ, ଦେଖିଛୁ କି ମୋ ମାଆକୁ କେବେ ଶୋଇବା ନିଶ୍ଚିନ୍ତେ, ଦେଖିଛୁ କି ମୋ ମାଆକୁ କେବେ ଶୋଇବା ନିଶ୍ଚିନ୍ତେ, ସବୁଠାରୁ ଆଗ ଉଠେ, ସବୁଠାରୁ ଆଗ ଉଠେ ଶୁଏ ସେ ଶେଷରେ, ଦିନଯାକ ଘର କାମ ତାର ଯେ ନସରେ, ସବୁଠାରୁ ଆଗ ଉଠେ ଶୁଏ ସେ ଶେଷରେ, ଦିନଯାକ ଘର କାମ ତାର ଯେ ନସରେ, ସମସ୍ତଙ୍କ ମନ ଚିହ୍ନି ବାଢ଼ି ଦିଏ ଅତି ସ୍ନେହ ଆଦରେ, ସମସ୍ତଙ୍କ ମନ ଚିହ୍ନି ଗଢ଼ି ଦିଏ ଅତି ସ୍ନେହ ଆଦରେ, ନିଜ କଥା ଭାବିବାକୁ ନଥାଏ ତାର ତରରେ, ନଥାଏ ତାର ତରରେ।
କ'ଣ କଲେ ମୋ ଦିନ କଟିବ ଖୁସିରେ, କ'ଣ କଲେ ମୋ ଦିନ କଟିବ ଖୁସିରେ, ସେ ମନ୍ତ୍ର ତାକୁ ଜଣା ଅକ୍ଷରେ ଅକ୍ଷରେ। ଭାବୁଥିଲି ମାଆ ବୋଧେ ଯାଦୁ ମନ୍ତ୍ର ଜାଣିଛି, ଭାବୁଥିଲି ମାଆ ବୋଧେ ଯାଦୁ ମନ୍ତ୍ର ଜାଣିଛି, ସମସ୍ତଙ୍କ ମନ କଥା କେମିତି ଜାଣିପାରୁଛି, ସମସ୍ତଙ୍କ ମନ କଥା କେମିତି ଜାଣିପାରୁଛି। କିନ୍ତୁ ମାଆ ହେବା ପରେ ଏବେ ବୁଝିପାରୁଛି ମୁଁ ଅତି ସହଜରେ, ଏବେ ବୁଝିପାରୁଛି ମୁଁ ଅତି ସହଜରେ ମାଆ ପିଲାକୁ ପାଳେ କେତେ କଷ୍ଟ ସହିରେ, ମାଆ ପିଲାକୁ ପାଳେ କେତେ କଷ୍ଟ ସହିରେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ସବୁ ମାଆ ମାନେ ଶୁଣୁଥିବେ ଏବଂ ବୁଝିପାରୁଥିବେ, ଯେମିତି ଆପଣ କହିଲେ ମାଆ ହେଲା ପରେ ମୁଁ ଏବେ ମାଆର କଥାକୁ ବୁଝିପାରୁଛି, ମାଆର ଅନ୍ତରକୁ ବୁଝିପାରୁଛି ପୁରା। ତ ଧନ୍ୟବାଦ, ଏ ଶୀତ ସକାଳରେ ଆପଣ ଏତେ ଦୂରରୁ ଆସି ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର ଅନେକ କବିତା ମଧ୍ୟ ଆପଣଙ୍କୁ ଆମକୁ ଶୁଣାଇଲେ।